ଆପଣମାନଙ୍କୁ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଯେମିତି SSC GD କନେଷ୍ଟବଳ କରୋନା ପାଇଁ ବନ୍ଦ ହୋଇଥିଲା, କିନ୍ତୁ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି ଯାହାକି 10-15 ଜୁନ୍ ଭିତରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ନୋଟିଫାଏ କରିଦିଆଯିବ। ଆଉ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ତାଙ୍କର କର୍ତ୍ତବ୍ୟ ଜାରି ରଖନ୍ତୁ, ପ୍ରାକ୍ଟିସ୍ ଜାରି ରଖନ୍ତୁ। ଦେଖନ୍ତୁ ଲେଖାଯାଇଛି 10-15 ଜୁନ୍ ଭିତରେ ଆସିବ। ଷ୍ଟାଫ୍ ସିଲେକ୍ସନ୍ କମିଶନ ଟ୍ୱିଟର ହ୍ୟାଣ୍ଡେଲରେ SSC GD ନୋଟିଫିକେସନ୍ ୱିଲ୍ ବି ରିଲିଜ୍ ବିଟୱିନ୍ 10-15 ଜୁନ୍। ଦେଖନ୍ତୁ କେଉଁ କେଉଁ ପଦ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, CRPF, CISF, NIA, BSF, ଆସାମ ରାଇଫଲ୍ସରେ ଥିବା ବହୁତ ପଦବୀ ପାଇଁ ଆପଣମାନେ ଷ୍ଟେଟ୍ ୱାଇଜ୍ କରିପାରିବେ। ଆଉ ସବୁଠୁ ବଡ଼ କଥା, ଦଶମ ଶ୍ରେଣୀ ପାସ୍ କରିଥିବା ବିଦ୍ୟାର୍ଥୀମାନେ ଏହାକୁ ଆପ୍ଲାଏ କରିପାରିବେ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଜାରି ରଖନ୍ତୁ। ଏଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।